ବାଲେଶ୍ୱର ଜିଲ୍ଲା ଷୋହଳ ନମ୍ବର ଜାତୀୟ ରାଜପଥ ସିମୁଳିଆଠାରେ ବେଆଇନ ଭାବେ ଖୋର୍ଦ୍ଧାରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା 40 ଗୋରୁ ଉଦ୍ଧାର କରିବା ସହ କଣ୍ଟେନକୁ ଜବତ କରିଛି ସିମୁଳିଆ ପୁଲିସ। ଘଟଣା ଅନୁସାରେ ସିମୁଳିଆ ଥାନାଧିକାରୀ ପରଶୁରାମ ସାହୁ ପେଟ୍ରୋଲିଂ କରୁଥିବା ସମୟରେ ଏକ କଣ୍ଟେନ ଉପରେ ସନ୍ଦେହ ହେବାରୁ ତାକୁ ଅଟକାଇଥିଲେ। ଯାଞ୍ଚ କରିବାରୁ ସେଥିରେ 40 ଗୋରୁ ଖୁନ୍ଦାଖୁନ୍ଦି ହୋଇ ବେଆଇନ ଭାବେ ଚାଲାଣ ହେଉଥିବା ଜଣାପଡ଼ିଥିଲା। ପରେ ସିମୁଳିଆ ପୁଲିସ ଗୋରୁଗୁଡ଼ିକୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ବାମପଦାସ୍ଥିତ ଗୋଶାଳାକୁ ଛାଡ଼ିବା ସହ ଡ୍ରାଇଭରକୁ ଅଟକ ରଖିଛନ୍ତି। ବାଲେଶ୍ୱର ସ୍ୱରରୁ ହରିଶ୍ଚନ୍ଦ୍ର ସଂଙ୍କ ରିପୋର୍ଟ, ସମୟ ଲାଇଭ।